ଓଟିଇଟି ଏକ୍ଜାମିନେସନ୍ 2018 ପେପର୍ ୱାନ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ତାଙ୍କର ଯେଉଁ ମ୍ୟାଥମେଟିକ୍ସ ରହିଛି ସେଥିରେ ଯେଉଁ ପେଡ଼ାଗୋଜି ରହିଛି ସେଇଥିରୁ କିଛି କୋଶ୍ଚିନ୍ ନେଇକି ଆସିଛୁ ଡିଟେଲ୍ସ ଡିସ୍କସନ୍ କରିବା ଭିଡ଼ିଓରେ। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବଲର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଓଡ଼ିଶା ଜବଲର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ତ ଆସନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ରହିଛି ଯେ ହେରିସ୍କ ଶବ୍ଦର ଅର୍ଥ ହେଉଛି ଡେସ୍। ହେରିସ୍କ ଶବ୍ଦର ଅର୍ଥ ହେଉଛି ଡେସ୍। ଅପସନ୍ ଏ ଜାଣିବା, ଅପସନ୍ ବି ଚିନ୍ତା କରିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ଉଦ୍ଭାବନ କରିବା। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଉଦ୍ଭାବନ କରିବା। ହେରିସ୍କ ଶବ୍ଦର ଅର୍ଥ ହେଉଛି ଉଦ୍ଭାବନ କରିବା। ନେକ୍ସଟ କୋଶ୍ଚିନ୍ ଦେଖିବା 2 ନମ୍ବର ଯେ ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ। ସୂତ୍ର ପ୍ରୟୋଗ କରି ସମସ୍ୟା ସମାଧାନ କରିବା ପଦ୍ଧତିକୁ କ'ଣ କୁହାଯାଏ। ଅପସନ୍ ଏ ଆରୋହ ପଦ୍ଧତି, ଅପସନ୍ ବି ଅବରୋହ ପଦ୍ଧତି, ଅପସନ୍ ସି କ୍ରୀଡ଼ା ପଦ୍ଧତି, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଅବରୋହ ପଦ୍ଧତି, ଯେଉଁଥିରେ ଆମେ ସୂତ୍ର ପ୍ରୟୋଗ କରି କୌଣସି ଗୋଟେ ସମସ୍ୟା ସମାଧାନ କରିବା ସେଇଟାକୁ ଆମର ଅବରୋହ ପଦ୍ଧତି କୁହନ୍ତି। ଏବଂ ଏହି ପଦ୍ଧତିରେ ଆହୁରି ହେଉଛି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଅଗ୍ରସର ହୁଅନ୍ତି। ମନେ ରଖିବାକୁ ପଡ଼ିବ ଯେ ସାଧାରଣ ସତ୍ୟ ଆଡ଼ୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ କେଉଁ ପଦ୍ଧତିରେ ଅଗ୍ରସର ହୁଅନ୍ତି, ଅବରୋହ ପଦ୍ଧତି। ଏବଂ ଅମୃତରୁ ମୃତ ଆଡ଼କୁ ଏଥିରେ ବି ଅଗ୍ରସର ହୁଅନ୍ତି। କୋଶ୍ଚିନ୍ ଆସେ ଯେ ଅମୃତରୁ ମୃତ ଆଡ଼କୁ ଅଗ୍ରସର ହେବା କେଉଁ ପଦ୍ଧତି ଦ୍ୱାରା ହୋଇଥାଏ, ତ ଇଏ ବି ରହିବ ଆପଣଙ୍କର ଅବରୋହ ପଦ୍ଧତି। ନେକ୍ସଟ କୋଶ୍ଚିନ୍ ଦେଖିବା 3 ନମ୍ବର ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ। ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 3। ସାମାଜିକ ସଂଗଠନବାଦଟା 3 ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ ଏବଂ ସେଗୁଡ଼ିକ ହେଲା ବାସ୍ତବତା, ଜ୍ଞାନ ଆଉ ଗୋଟେ ଶିକ୍ଷଣ। ମନେ ରଖିବାକୁ ପଡ଼ିବ ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ ଏଇ 3 ମୁଖ୍ୟ ଧାରଣା ଉପରେ ସାମାଜିକ ସଂଗଠନବାଦଟା ପର୍ଯ୍ୟବେସିତ। ନେକ୍ସଟ କୋଶ୍ଚିନ୍ ଦେଖିବା କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷିକ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ। କେଉଁ ଗାଣିତିକ ପଦ୍ଧତିଟି ସମୟ ସାପେକ୍ଷ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ। ଅପସନ୍ ଏ ବିଶ୍ଳେଷଣ, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ଆରୋହ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଆରୋହ ପଦ୍ଧତିଟା ସମୟ ସାପେକ୍ଷ ଅଧିକ ସମୟ ନିଏ ଓ ମାନସିକ କ୍ଳାନ୍ତି ସୃଷ୍ଟି କରେ, ସେଇଟା ହେଉଛି ଆରୋହ ପଦ୍ଧତି। ନେକ୍ସଟ କୋଶ୍ଚିନ୍ 5 ନମ୍ବର କେଉଁ ବିଧିରେ ଅର୍ଜିତ ଜ୍ଞାନ ସ୍ଥାୟୀ ହୋଇଥାଏ। କେଉଁ ବିଧିରେ ଅର୍ଜିତ ଜ୍ଞାନ ଦୀର୍ଘସ୍ଥାୟୀ ବା ସ୍ଥାୟୀ ହୋଇଥାଏ। ଅପସନ୍ ଏ ଆଗମନ ବିଧି, ଅପସନ୍ ବି ନିଗମନ ବିଧି, ଅପସନ୍ ସି ସଂଶ୍ଳେଷଣ ବିଧି, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଆଗମନ ବିଧି, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆଗମନ ବିଧିରେ ଅର୍ଜିତ ଜ୍ଞାନ ସ୍ଥାୟୀ ହୋଇ ରହିଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା କୌଣସି ନୂଆ ପ୍ରଶ୍ନ 6 ନମ୍ବର କୌଣସି ନୂଆ ପ୍ରଶ୍ନର ସମାଧାନ କରିବାକୁ ସବୁଠାରୁ ଉପଯୁକ୍ତ ବିଧି ହେଉଛି ଡେସ୍। କୌଣସି ନୂଆ ପ୍ରଶ୍ନର ସମାଧାନ କରିବାକୁ ସବୁଠାରୁ ଉପଯୁକ୍ତ ବିଧି ହେଉଛି ଡେସ୍। ଅପସନ୍ ଏ ଆଗମନ ବିଧି, ଅପସନ୍ ବି ନିଗମନ ବିଧି, ଅପସନ୍ ସି ବିଶ୍ଳେଷଣ ବିଧି, ଅପସନ୍ ଡି ସଂଶ୍ଳେଷଣ ବିଧି। ତେବେ ଏହାର ବି ରାଇଟ୍ ଆନ୍ସର୍ ଅପସନ୍ ଏ ଆଗମନ ବିଧି। କୌଣସି ନୂଆ ପ୍ରଶ୍ନର ଯେତେବେଳେ ସମାଧାନ କରିବା ସବୁଠାରୁ ଉପଯୁକ୍ତ ବିଧି ହେଉଛି ଆଗମନ ବିଧି, ରାଇଟ୍ ଆନ୍ସର୍ ଅପସନ୍ ଏ। ନେକ୍ସଟ କୋଶ୍ଚିନ୍ ଦେଖିବା 7 ନମ୍ବର କୌଣସି କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ ଅଟେ। କେଉଁ ଶିକ୍ଷଣ ପଦ୍ଧତିଟି ଶିକ୍ଷକ କୈନ୍ଦ୍ରିକ ଅଟେ। ଅପସନ୍ ଏ ଆରୋହ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି ଅବରୋହ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ୟା ମଧ୍ୟରୁ କୌଣସିଟି ବି ନୁହଁ, ଯେ ଗୋଟିଏ ହେଉଛି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି, ୟା ମଧ୍ୟରୁ କୌଣସିଟି ନୁହଁ। ଆରୋହ ପଦ୍ଧତି ବି ଶିକ୍ଷକ କୈନ୍ଦ୍ରିକ ନୁହଁ, ବିଶ୍ଳେଷଣ ବି ଶିକ୍ଷକ କୈନ୍ଦ୍ରିକ ନୁହଁ, ଅବରୋହ ପଦ୍ଧତି ବି ଶିକ୍ଷକ କୈନ୍ଦ୍ରିକ ନୁହଁ। ତେଣୁ ୟା ମଧ୍ୟ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, କୌଣସିଟି ନୁହଁ। 8 ନମ୍ବର କୋଶ୍ଚିନ୍ ଦେଖିବା ଗଣିତ ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟକୁ କେତୋଟି ପରିସରରେ ବିଭକ୍ତ କରାଯାଇଛି। ଗଣିତ ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟକୁ କେତୋଟି ପରିସରରେ ବିଭକ୍ତ କରାଯାଇଛି। ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି 3। ଗଣିତ ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟକୁ 3 ପରିସରରେ ବିଭକ୍ତ କରାଯାଇଛି, ଏଇଟାକୁ ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ନେକ୍ସଟ କୋଶ୍ଚିନ୍ ଦେଖିବା 9 ନମ୍ବର କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହଁ। କେଉଁଟି ଗଣିତ ଶିକ୍ଷଣର ଏକ ପଦ୍ଧତି ନୁହଁ। ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ବିଶ୍ଳେଷଣ, ଅପସନ୍ ସି କ୍ରୀଡ଼ା, ଅପସନ୍ ଡି ପର୍ଯ୍ୟବେକ୍ଷଣ। ତେବେ ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ପର୍ଯ୍ୟବେକ୍ଷଣ ପଦ୍ଧତିଟା ଗଣିତ ଶିକ୍ଷଣର ପଦ୍ଧତି ନୁହଁ।
କାହିଁକି ଇଏ ଯେଉଁ ବିଜ୍ଞାନ ଇଏକୁ ପଳାଇବ ସାଇନ୍ସକୁ, ତେଣୁ ପର୍ଯ୍ୟବେକ୍ଷଣ ପଦ୍ଧତିଟା ଗଣିତ ଶିକ୍ଷଣର ଗୋଟିଏ ପଦ୍ଧତି ନୁହଁ। ପ୍ରକଳ୍ପ ପଦ୍ଧତି ଗଣିତ ଶିକ୍ଷଣର ପଦ୍ଧତି, ବିଶ୍ଳେଷଣ ବି କ୍ରୀଡ଼ା ପଦ୍ଧତି ବି ଅଛି, କିନ୍ତୁ ପର୍ଯ୍ୟବେକ୍ଷଣ ପଦ୍ଧତି ଗଣିତ ଶିକ୍ଷଣରେ ଯାଉନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 10 ନମ୍ବର, ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ ହେଉଛି ଡେସ୍। ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ ହେଉଛି ଡେସ୍। ଅପ୍ସନ୍ ଏ ଆରୋହଣ, ଅପ୍ସନ୍ ବି ଭାଷଣ, ଅପ୍ସନ୍ ସି ପ୍ରକଳ୍ପ, ଅପ୍ସନ୍ ଡି କୌଣସିଟି ନୁହଁ। ତେବେ ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରକଳ୍ପ। ବୈଜ୍ଞାନିକ ପଦ୍ଧତି ଉପରେ ଆଧାରିତ ପଦ୍ଧତି ହେଉଛି ପ୍ରକଳ୍ପ ପଦ୍ଧତି, ଅପ୍ସନ୍ ସି ହେଉଛି ରାଇଟ୍ ଆନ୍ସର୍। 10 ନମ୍ବର ପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷାବିତଙ୍କ ବାସ୍ତବାଦ ତତ୍ତ୍ୱ ଉପରେ ପ୍ରକଳ୍ପ ପଦ୍ଧତି ପର୍ଯ୍ୟବେସିତ। କେଉଁ ଶିକ୍ଷାବିତଙ୍କ ବାସ୍ତବବାଦ ତତ୍ତ୍ୱ ଉପରେ ପ୍ରକଳ୍ପ ପଦ୍ଧତିଟା ପର୍ଯ୍ୟବେସିତ। ଅପ୍ସନ୍ ଏ ଷ୍ଟିଭେନସନ୍, ଅପ୍ସନ୍ ବି କିଲ୍ ପାଟ୍ରିକ୍, ଅପ୍ସନ୍ ସି ଜନ୍ ଡି, ଅପ୍ସନ୍ ଡି ମଣ୍ଟେଶ୍ୱରୀ। ତେବେ ଏହାର ରାଇଟ୍ ଆନ୍ସର୍ ଅପ୍ସନ୍ ସି ଜନ୍ ଡି। ଜନ୍ ଡିୟୁ ଶିକ୍ଷାବିତଙ୍କ ବାସ୍ତବାଦ ତତ୍ତ୍ୱ ଉପରେ ପ୍ରକଳ୍ପ ପଦ୍ଧତିଟା ପର୍ଯ୍ୟବେସିତ। ବଟ୍ ଯଦି କହିଥାନ୍ତେ ଯେ ପ୍ରକଳ୍ପ ପଦ୍ଧତିର ପ୍ରତିପାଦକ କିଏ, କିଲ୍ ପାଟ୍ରିକ୍, ପ୍ରକଳ୍ପ ପଦ୍ଧତିର ପ୍ରତିପାଦକ କିଏ, କିଲ୍ ପାଟ୍ରିକ୍ ହେଉଛନ୍ତି ପ୍ରକଳ୍ପ ପଦ୍ଧତିର ପ୍ରତିପାଦକ, କିନ୍ତୁ ପର୍ଯ୍ୟବେସିତ କାହା ଉପରେ ହେଇଛି, ଯେ ଜନ୍ ଡିୟୁଙ୍କ ପ୍ରକଳ୍ପ ପଦ୍ଧତି ଶିକ୍ଷାବିତଙ୍କ ବାସ୍ତବାଦ ତତ୍ତ୍ୱ ଉପରେ ପର୍ଯ୍ୟବେସିତ ପ୍ରକଳ୍ପ ପଦ୍ଧତିଟା, ସେଇଟା ହେଉଛି ଜନ୍ ଡିୟୁ। କିନ୍ତୁ ଯଦି ପ୍ରକଳ୍ପ ପଦ୍ଧତିର ପ୍ରତିପାଦକ କୁହେ, ତେବେ ସେ ହେଉଛନ୍ତି କିଲ୍ ପାଟ୍ରିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 12 ନମ୍ବର, ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ। ଅପ୍ସନ୍ ଏ ବାସ୍ତବରୁ ଅମୃତ, ଅପ୍ସନ୍ ବି ଅଜ୍ଞାତରୁ ଜ୍ଞାତ, ଅପ୍ସନ୍ ସି ଜ୍ଞାତରୁ ଅଜ୍ଞାତ, ଅପ୍ସନ୍ ଡି ନିର୍ଦ୍ଦିଷ୍ଟରୁ ସାଧାରଣ। ତେବେ ଏହାର ରାଇଟ୍ ଆନ୍ସର୍ ଅପ୍ସନ୍ ବି ଅଜ୍ଞାତରୁ ଜ୍ଞାତ, ଅପ୍ସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେ ବିଶ୍ଳେଷଣ ପଦ୍ଧତିରେ ଆମେ କିପରି ଅଗ୍ରସର ହୋଇଥାଉ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ଆମେ ବିଶ୍ଳେଷଣ ପଦ୍ଧତିରେ ଅଗ୍ରସର ହୋଇଥାଉ। ଏଇଠି ଆଉ ଏଇଟାକୁ ଅଜ୍ଞାତରୁ ଜ୍ଞାତ ନ ଦେଇକି ଯଦି ଶେଷରୁ ଆରମ୍ଭ ବି ଦେଇଥାନ୍ତା, ସେ ହେଇଥାନ୍ତା ବିଶ୍ଳେଷଣ। ତ ବିଶ୍ଳେଷଣ ପଦ୍ଧତିରେ ରହିଛି ଜ୍ଞାତରୁ ଅଜ୍ଞାତ, ଶେଷରୁ ଆରମ୍ଭ, ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ, ଏଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଏଇଠି ଅଜ୍ଞାତରୁ ନ ଦେଇକି ସେଇ କ୍ୱେଶ୍ଚିନ୍ ଦେଇଥାଇପାରେ, ଶେଷରୁ ଆରମ୍ଭ ଆଡ଼କୁ ହୋଇପାରିବ, ସିଦ୍ଧାନ୍ତରୁ ଦତ୍ତ ଆଡ଼କୁ ହୋଇପାରିବ, ଅଜ୍ଞାତରୁ ଜ୍ଞାତ ଆଡ଼କୁ ବି ହୋଇପାରିବ, ସେ ହେଉଛି ବିଶ୍ଳେଷଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଦେଖିବା। 13 ନମ୍ବର ରହିଛି, କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସାବଲୀଳ ଓ ସୁଶୃଙ୍ଖଳ। ଅପ୍ସନ୍ ଏ ଆରୋହ, ଅପ୍ସନ୍ ବି ଅବରୋହ, ଅପ୍ସନ୍ ସି ବିଶ୍ଳେଷଣ, ଅପ୍ସନ୍ ଡି ସଂଶ୍ଳେଷଣ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ଡି ସଂଶ୍ଳେଷଣ, ଅପ୍ସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସାବଲୀଳ ଓ ସୁଶୃଙ୍ଖଳ, ସେ ହେଉଛି ସଂଶ୍ଳେଷଣ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 14 ନମ୍ବର, ପ୍ରାରମ୍ଭିକ ପ୍ରଶ୍ନଗୁଡ଼ିକ ପଚରାଯାଏ ପାଠପଢ଼ାର ଡେସ୍। ପ୍ରାରମ୍ଭିକ ପ୍ରଶ୍ନଗୁଡ଼ିକ ପଚରାଯାଏ ପାଠପଢ଼ାର ଡେସ୍। ଅପ୍ସନ୍ ଏ ଆରମ୍ଭରେ, ଅପ୍ସନ୍ ବି ମଧ୍ୟଭାଗରେ, ଅପ୍ସନ୍ ସି ଶେଷରେ, ଅପ୍ସନ୍ ଡି ପ୍ରତିସ୍ତରରେ। ତେବେ ଏହା ରାଇଟ୍ ଆନ୍ସର୍ ରହିବ ଆରମ୍ଭରେ। ପ୍ରାରମ୍ଭିକ ପ୍ରଶ୍ନଗୁଡ଼ିକ ଆମେ ଆରମ୍ଭରେ ହିଁ ପଚାରିଥାଉ, ତେଣୁ ପ୍ରାରମ୍ଭିକ ପ୍ରଶ୍ନଗୁଡ଼ିକ ପଚରାଯାଏ ପାଠପଢ଼ାର ଆରମ୍ଭରେ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, କେଉଁ ପଦ୍ଧତି ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ ଓ ସଂକ୍ଷିପ୍ତ। କେଉଁ ପଦ୍ଧତିଟା ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରିବ ଏବଂ ସଂକ୍ଷିପ୍ତ ହୋଇଥିବ। ଅପ୍ସନ୍ ଏ ଆରୋହ, ଅପ୍ସନ୍ ବି ଅବରୋହ, ଅପ୍ସନ୍ ସି କ୍ରୀଡ଼ା, ଅପ୍ସନ୍ ଡି ସଂଶ୍ଳେଷଣ। ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ବି ଅବରୋହ ପଦ୍ଧତି। ଅବରୋହ ପଦ୍ଧତିରେ ଅପେକ୍ଷାକୃତ କମ୍ ସମୟ ଆବଶ୍ୟକ କରେ ଓ ସଂକ୍ଷିପ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ରହିଛି, ପିଲାମାନେ ତ୍ରିଭୁଜ ଅଙ୍କନ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ। ପିଲାମାନେ ତ୍ରିଭୁଜ ଅଙ୍କନ କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ। ଅପ୍ସନ୍ ଏ ଜ୍ଞାନ, ଅପ୍ସନ୍ ବି ବୋଧ, ଅପ୍ସନ୍ ସି ପ୍ରୟୋଗ, ଅପ୍ସନ୍ ଡି ଦକ୍ଷତା। ତେବେ ଏହା ରାଇଟ୍ ଆନ୍ସର୍ ଦକ୍ଷତା। ପିଲାମାନେ ତ୍ରିଭୁଜ ଅଙ୍କନ କରିବା ସେଇଟା ତାଙ୍କର ଦକ୍ଷତା ଉପରେ ଅନ୍ତର୍ଗତ ବା ନିର୍ଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 17 ନମ୍ବର, ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହିଯାଏ। ଗଣିତର କେଉଁ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଅନେକ ସନ୍ଦେହ ରହେ। ଅପ୍ସନ୍ ଏ ଆରୋହ, ଅପ୍ସନ୍ ବି ସଂଶ୍ଳେଷଣ, ଅପ୍ସନ୍ ସି ଅବରୋହ, ଅପ୍ସନ୍ ଡି ଉଭୟ, ବି ଓ ସି। ତେବେ ଏହା ରାଇଟ୍ ଆନ୍ସର୍ ରହିବ ଅପ୍ସନ୍ ବି ସଂଶ୍ଳେଷଣ ପଦ୍ଧତି। ଗଣିତର ସଂଶ୍ଳେଷଣ ପଦ୍ଧତିରେ ବିଦ୍ୟାର୍ଥୀମାନଙ୍କର ମଧ୍ୟରେ ଅନେକ ସନ୍ଦେହ ରହିଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 18 ନମ୍ବର, ଯେ ଜ୍ଞାନ ସଂଗଠନ ପନ୍ଥାର ମତକୁ କେଉଁ ଶିକ୍ଷାବିତ୍ ସମର୍ଥନ କରୁଥିଲେ। ଜ୍ଞାନ ସଂଗଠନ ପନ୍ଥାର ମତକୁ କେଉଁ ଶିକ୍ଷାବିତ୍ ସମର୍ଥନ କରୁଥିଲେ। ଅପ୍ସନ୍ ଏ ଜିନ୍ ପ୍ୟାଜେ, ଅପ୍ସନ୍ ବି ଭାଇଗର୍ସକି, ଅପ୍ସନ୍ ସି ପସନର୍, ଅପ୍ସନ୍ ଡି ଉପରୋକ୍ତ ସମସ୍ତ। ତେବେ ଜ୍ଞାନ ସଂଗଠନର ପନ୍ଥାକୁ ଜିନ୍ ପ୍ୟାଜେ ବି କରୁଥିଲେ, ଭାଇଗର୍ସକି ବି କରୁଥିଲେ, ପସନର୍ ବି କରୁଥିଲେ, 3 ଜଣ ଯାକ ସମର୍ଥନ କରୁଥିଲେ। ତେଣୁ ରାଇଟ୍ ଆନ୍ସର୍ ଅପ୍ସନ୍ ଡି ଉପରୋକ୍ତ ସମସ୍ତ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା
19 नंबर एक साधारण सत्य बा सिद्धांत को निर्दिष्ट क्षेत्र में प्रयोग करने को क्यों पद्धति कहती। एक साधारण सत्य बा सिद्धांत को निर्दिष्ट क्षेत्र में प्रयोग करवा क्यों पद्धति कह ऑप्शन ए आरह, ऑप्शन बी अबरह, ऑप्शन सी क्रीड़ा, ऑप्शन डी उभय, ए ओ बी। तेबे यार राइट आंसर ऑप्शन बी अबरह पद्धति। अबरह पद्धति गोटे साधारण सत्य बा निर्दिष्ट सिद्धांत को निर्दिष्ट क्षेत्र में प्रयोग कै अर्थात साधारण सत्य निर्दिष्ट आड़क अग्रसर होगा तेणु ये हूँ अबरह पद्धति ऑप्शन बी। नेक्स्ट क्वेश्चन 20 नंबर रही विभिन्न चित्र को एकाठी कर एक पूर्णांग चित्र अंकन करने क्यों प्रकार परीक्षण अंतर्गत। ऑप्शन ए लिखित, ऑप्शन बी मौखिक, ऑप्शन सी निष्पादन, ऑप्शन डी कौनसी नुह। तेबे राइट आंसर ऑप्शन सी निष्पादन। राइट आंसर हूँ ऑप्शन सी। नेक्स्ट क्वेश्चन देखिबा 21 नंबर क्यों पद्धति रे शिक्षार्थी कारण फलाफल संपर्क निर्णय करने को सुजोग पाए। ऑप्शन ए विश्लेषण, ऑप्शन बी संश्लेषण, ऑप्शन सी अबरह, ऑप्शन डी आरह। तेबे यार राइट आंसर ऑप्शन ए विश्लेषण। राइट आंसर हूँ ऑप्शन ए विश्लेषण। नेक्स्ट क्वेश्चन देखिबा 22 नंबर शिक्षण कार्य शेष में क्यों सोपानटी करा जाए। शिक्षण कार्य सरला परे क्यों शिक्षणटी क्यों सोपानटी करा जीव। ऑप्शन ए उपक्रम, ऑप्शन बी उद्देश्य ज्ञान, ऑप्शन सी मूल्यायन, ऑप्शन डी उपस्थापन। तो यह राइट आंसर आप जान सारी ऑप्शन सी मूल्यायन ही करा जाए शिक्षण कार्य शेष में। ऑप्शन सी हूँ राइट आंसर। 23 नंबर क्वेश्चन जे ज्ञानगत उद्देश्य परिसर को केते भाग रे विभक्त करा जायछि। ज्ञानगत उद्देश्य परिसर को केते भाग रे विभक्त करा जायछि। ऑप्शन ए 3 भाग रे, ऑप्शन बी 5 भाग रे, ऑप्शन सी 6 भाग रे, ऑप्शन डी 10 भाग रे। तेबे यार राइट आंसर ऑप्शन सी 6 भाग रे। ज्ञानगत परिसर को 6 भाग रे विभक्त करा जायछि याकु मन रखिया को पड़िबो। नेक्स्ट क्वेश्चन देखिबा 24 नंबर जे स्वशिक्षण पई केउं पद्धति गुरुत्वपूर्ण अटे। स्वशिक्षण अर्थात निजे अध्ययन करिया पई केउं पद्धति अत्यंत गुरुत्वपूर्ण हेब। ऑप्शन ए अबरह, ऑप्शन बी विश्लेषण, ऑप्शन डी क्रीड़ा, ऑप्शन सी क्रीड़ा, ऑप्शन डी उपरोक्त समस्त। तेबे राइट आंसर ऑप्शन डी उपरोक्त समस्त। ये समस्त पद्धति गुड़िक स्वशिक्षण पई गुरुत्वपूर्ण अटे। लास्ट क्वेश्चन 25 नंबर रही तुलनात्मक प्रश्न गुड़िक पचर जाए पाठ पढ़ार डैश। ऑप्शन ए आरंभ रे, ऑप्शन बी शेष रे, ऑप्शन सी मध्य भाग रे, ऑप्शन डी जे कोनोसी समय रे। तेबे यार राइट आंसर ऑप्शन बी शेष रे। तुलनात्मक प्रश्न गुड़िक पाठ पढ़ार शेष रे ही पचरा जाए। बस ये वीडियो रे 25 टी क्वेश्चन पुणी किसी अपडेट नहीं आसबू। वीडियो भल लगे निश्चित भाव गोटे गोटे लाइक करदे निजर सांग मानक वीडियो को शेयर करिया भूलिबेन कहीं आम ओटीटी फुल कोर्स आपको प्रोवाइड करूँ से भी कहतु आम चैनल सहित जोड़ी रहा डिटेल्स इनफर्मेशन आम चैनल मध्यम पाइपर आज इतनी पुणी किसी अपडेट नहीं आसबी से पर्यटन विदाय नौ नमस्कार।